ମନେ ପକାନ୍ତୁ ତୋ ପିଲାଦିନର ସେଇ ପ୍ରିୟ ଖେଳନାଟ କଥା, ଯିଏ ଆମର ସବୁଠୁ ଭଲ ସାଙ୍ଗ ଥିଲା, ନୁହେଁ କି? ହେଲେ ଆଜିର ଏହି କାହାଣୀ ଶୁଣିଲା ପରେ ବୋଧହୁଏ କୌଣସି କଣ୍ଢେଇକୁ ସେହିଭଳି ଆଉ ଭଲ ପାଇ ହେବନି। ଆଜି ଆମେ କଥା ହେବା ସେହି ଓକିକୁ କଣ୍ଢେଇ ବିଷୟରେ। ଆଉ ଏହା କୌଣସି ମନଗଢ଼ା କାହାଣୀ ନୁହେଁ, ବରଂ ଜାପାନରେ 1918 ମସିହାରେ ଘଟିଥିବା ଏକ ସତ ଘଟଣା ବୋଲି କୁହାଯାଏ। ଗୋଟେ ଛୋଟିଆ ଉପହାର କେମିତି ଗୋଟେ ପରିବାର ପାଇଁ ଭୟଙ୍କର ଅଭିଶାପ ପାଲଟିଗଲା, ଆସନ୍ତୁ ଜାଣିବା। ତେବେ କାହାଣୀଟା ଆରମ୍ଭ ହେଉଛି ସୁଜୁକି ପରିବାରରୁ। ଘରେ ଥିଲେ 17 ବର୍ଷର ଇକି, ତାଙ୍କ ସାନ ଭଉଣୀ କିକୁକୋ, ଯାହାକୁ 4 ବର୍ଷ ପୂରିବାକୁ ଯାଉଥିଲା, ଆଉ ତାଙ୍କର ବାପା ମା। ପରିବାରର ଆର୍ଥିକ ଅବସ୍ଥା ସେତେଟା ଭଲ ନଥିଲା। ଛୋଟ ପିଲାଟିଏ, ତାର ଆଉ କ'ଣ ବା ଇଚ୍ଛା ଥିବ? ତାର ଚତୁର୍ଥ ଜନ୍ମଦିନରେ କିକୁକୋ ବାସ୍ ଗୋଟିଏ କଣ୍ଢେଇ ମାଗିଥିଲା। ହେଲେ ପରିବାରର ଅବସ୍ଥା ଏମିତି ଯେ ସେତିକି ବି ପୂରଣ କରିବା କଷ୍ଟକର ଥିଲା। କିନ୍ତୁ ବଡ଼ ଭାଇ ଇକି ତା ଭଉଣୀକୁ ବହୁତ ଭଲ ପାଉଥିଲା। ସେ କ'ଣ କଲା ନା, ପ୍ରାୟ ମାସେ କାଳ କାମ କରି ପଇସା ଯୋଗାଡ଼ କଲା। ଆଉ ଦିନେ ଗୋଟେ ଦୋକାନରେ ତାର ନଜର ପଡ଼ିଲା ସେ କଣ୍ଢେଇ ଉପରେ। ଦେଖିବାକୁ ବହୁତ ସୁନ୍ଦର, ମୁହଁରେ ଏକ ଅଜବ ଶାନ୍ତି, କିନ୍ତୁ ଆଖି ଦୁଇଟା ଯେମିତି କିଛି କହୁଥିଲା। ବାସ୍ ଏକି ଆଉ କିଛି ନ ଭାବି ଭଉଣୀ ପାଇଁ ତାକୁ କିଣି ଆଣିଲା। ଆଉ ଜନ୍ମଦିନରେ ସେଇ ଉପହାରଟା ପାଇକି କିକୁଙ୍କର ଖୁସି ଆଉ କିଏ ଦେଖେ। ସେ ତାର ନାଁ ଦେଲା ଓକିକୁ। ସେଇଦିନଠୁ ଓକିକୁ ତାର ଖାଲି ଖେଳନା ନୁହେଁ, ସାଙ୍ଗ ପାଲଟିଗଲା। ଖାଇବା, ଶୋଇବା, ଖେଳିବା ସବୁବେଳେ ଏକାଠି। ହେଲେ ଏଇ ଖୁସି ବେଶୀଦିନ ତିଷ୍ଠି ପାରିଲାନି। ହଠାତ୍ କିକୁକୁ ଭୟଙ୍କର ମ୍ୟାଲେରିଆ ହେଲା। ଆଉ ଛୋଟ ପିଲାଟିଏ, ସେ ରୋଗ ସହି ପାରିଲାନି। ତାର ଶେଷ ନିଶ୍ୱାସ ଯାଏଁ ସେ ସେଇ ଓକିକୁ କଣ୍ଢେଇଟାକୁ ଛାତିରେ ଜାବୁଡ଼ି ଧରିଥିଲା। ଆଉ ସେମିତି ହିଁ ତାର ମୃତ୍ୟୁ ହୋଇଗଲା। ପରିବାର ପୁରା ଭାଙ୍ଗି ପଡ଼ିଥିଲା। ଜାପାନୀ ପରମ୍ପରା ଅନୁସାରେ ମଣିଷର ସବୁଠୁ ପ୍ରିୟ ଜିନିଷକୁ ତା ସହିତ ଜଳେଇ ଦିଆଯାଏ। ସେମାନେ ବି ସେଇଆ କରିବାକୁ ଚାହିଁଲେ, କିନ୍ତୁ କୌଣସି କାରଣରୁ ଅନୁମତି ମିଳିଲାନି। ଶେଷରେ ନିଜ ଝିଅର ସ୍ମୃତି ଭାବି ସେମାନେ କଣ୍ଢେଇଟାକୁ ଘରର ଗୋଟେ ସେଲ୍ଫରେ ରଖିଦେଲେ। ଆଉ ବାସ୍ ଏଇଠୁ ହିଁ ଆରମ୍ଭ ହେଲା ଅସଲ କାହାଣୀ। ଯାହା ଏପର୍ଯ୍ୟନ୍ତ ଗୋଟେ ଦୁଃଖଦ ଘଟଣା ଥିଲା, ତାହା ଏବେ ଗୋଟେ ଭୟଙ୍କର ସତ୍ୟରେ ବଦଳିବାକୁ ଯାଉଥିଲା। ଆରମ୍ଭ ହେଲା କେମିତି ଜାଣନ୍ତି? ରାତିର ନିସ୍ତବ୍ଧତାରେ କିଛି ଅଜବ ଶବ୍ଦରୁ। ପ୍ରଥମେ ଇକି ହିଁ ଏସବୁ ଅନୁଭବ କଲା। ରାତିରେ ତାକୁ ଲାଗିଲା ଯେମିତି କିଏ ଫୁସ୍ଫୁସ୍ କରୁଛି, ଠିକ୍ ତା ଭଉଣୀ କିକୁକର ସ୍ୱର ପଡ଼ି। କେବେ କେବେ ଛୋଟ ଝିଅର ହସିବା ଶବ୍ଦ। ଧୀରେ ଧୀରେ ଘରର ବାକି ଲୋକମାନେ ବି ଏମିତି ଅଜବ ଜିନିଷ ଅନୁଭବ କରିବାକୁ ଲାଗିଲେ। ହେଲେ ଶବ୍ଦ ତ କେବଳ ଆରମ୍ଭ ଥିଲା। ଏହା ପରେ ଯାହା ହେଲା ତାହା ସତରେ ଅବିଶ୍ୱାସନୀୟ। ଦିନେ ଇକିର ନଜର ପଡ଼ିଲା କଣ୍ଢେଇ ଉପରେ। ଆଉ ସେ ଯାହା ଦେଖିଲା ତା ଆଖିକୁ ବିଶ୍ୱାସ କରିପାରିଲାନି। କଣ୍ଢେଇର ଛୁଟି, ଯାହା ବେକ ଯାଏ କଟା ହୋଇଥିଲା, ତାହା ଏବେ ବଢ଼ିଯାଇ କାନ୍ଧକୁ ଛୁଉଁଥିଲା। ସ୍ୱାଭାବିକ ଭାବେ ବାପା ମା ପ୍ରଥମେ କଥାଟାକୁ ବିଶ୍ୱାସ କଲେନି। ଭାବିଲେ ପୁଅର ମନର ଭ୍ରମ। ତଥାପି ମା ମନ ତ ଟିକେ ଡରିଯାଇ ସେ କଣ୍ଢେଇର ଚୁଟିକୁ ପୁଣି ଥରେ କାଟି ଛୋଟ କରିଦେଲେ। ଆଉ ଏଇଟା ଥିଲା ସେମାନଙ୍କର ସବୁଠୁ ବଡ଼ ଭୁଲ। ସେମାନେ ଜାଣିନଥିଲେ ଯେ ଏହାପରେ ତାଙ୍କ ଜୀବନ ନରକ ପାଲଟିଯିବ। ହଁ, ସେଇ ଚୁଟି କାଟିବା ପରଠୁ ସୁଜୁକି ପରିବାର ପାଇଁ ସବୁକିଛି ବଦଳିଗଲା। ତାଙ୍କ ଜୀବନଟା ଯେମିତି ଗୋଟେ ଭୟଙ୍କର ସ୍ୱପ୍ନ ପାଲଟିଗଲା। ଆଉ ଏହାର ଆରମ୍ଭ ହେଲା ମା ଦେଖିଥିବା ଗୋଟେ ଡରୁଆ ସ୍ୱପ୍ନରୁ, ଯାହା ଖୁବ୍ ଶୀଘ୍ର ସତ ହେବାକୁ ଯାଉଥିଲା। ଗୋଟେ ରାତିରେ ମା ସ୍ୱପ୍ନ ଦେଖିଲେ ତାଙ୍କ ଝିଅ କିକୁକୁ କାନ୍ଦୁଛି। ହେଲେ ହଠାତ୍ ତାର ମୁହଁ ବଦଳିଯାଇ କଣ୍ଢେଇର ମୁହଁ ପରି ହୋଇଗଲା। ସେ ଭୟରେ ଚିତ୍କାର କରି ଉଠିପଡ଼ିଲେ। ଆଉ ଦେଖିଲେ ସେଇ କଣ୍ଢେଇଟା ତାଙ୍କ ଛାତି ଉପରେ ବସିଛି। କିନ୍ତୁ ସେତିକିବେଳେ ଇକି ଦୌଡ଼ି ଆସି ଦେଖିଲା ଯେ କଣ୍ଢେଇଟା ତ ସେଲ୍ଫରେ ଯେଉଁଠି ଥିଲା ସେଇଠି ଅଛି। ଏହାପରେ ପୂରା ପରିବାରକୁ ଏମିତି ଡରୁଆ ସ୍ୱପ୍ନ ଆସିବା ଆରମ୍ଭ ହୋଇଗଲା। ଏବେ ଆଉ କଥାଟା ଖାଲି ସ୍ୱପ୍ନ କି ରାତିର ଅନ୍ଧାରରେ ସୀମିତ ନଥିଲା। ଏବେ ଭୟଟା ଦିନ ଆଲୁଅକୁ ଚାଲି ଆସିଥିଲା। ପରିବାର ଲୋକେ ନିଜ ଆଖିରେ କଣ୍ଢେଇର ମୁଣ୍ଡ ବୁଲୁଥିବାର ଆଉ ଆଖିପତା ପକାଉଥିବାର ଦେଖିବାକୁ ଲାଗିଲେ। ଏଥର ବାପାଙ୍କର ସବୁ ସୀମା ପାର ହୋଇଗଲା। ସେ ଭୟରେ କଣ୍ଢେଇଟାକୁ ନେଇ ପାଖ ପଡ଼ିଆରେ ପୋତିଦେଲେ। ଭାବିଲେ ସବୁ ଶେଷ। କିନ୍ତୁ ସେଇ ରାତିରେ କବାଟରେ ଏମିତି ଜୋରରେ ଶବ୍ଦ ହେଲା ଯେ ପୁରା ଘର ଥରିଗଲା। ବାପା ଡରି ଡରି କବାଟ ଖୋଲିଲେ ଆଉ ଦେଖିଲେ ସାମ୍ନାରେ ସେଇ କଣ୍ଢେଇଟା ଠିଆ ହୋଇଛି। ଆଉ ଦେଖୁ ଦେଖୁ ତା ଚୁଟି ଲମ୍ବି ଯାଇ ତାଙ୍କ ବେକରେ ଗୁଡ଼େଇ ହେଲା। ଯେତେବେଳେ ସବୁ ଆଶା ସରିଯାଇଥିଲା, ଏକି ଜୋରରେ ପାଟି କଲା, କିକୁକୋ! ଆଉ ଆଶ୍ଚର୍ଯ୍ୟଜନକ ଭାବେ କଣ୍ଢେଇଟା ସେଇଠି ନିର୍ଜୀବ ହୋଇ ତଳେ ପଡ଼ିଗଲା। ସେଦିନ ପରିବାର ଲୋକେ ବୁଝିଗଲେ ଯେ ଏଇଟା କୌଣସି ସାଧାରଣ କଣ୍ଢେଇ ନୁହେଁ। ଏହାଠାରୁ ମୁକ୍ତି ପାଇବା ଅସମ୍ଭବ।
କାରଣ ଯେତେଥର ସେମାନେ ତାକୁ ଫିଙ୍ଗିବାକୁ ଚେଷ୍ଟା କରିଛନ୍ତି ସେ ଫେରିଆସିଛି। ଜାଣନ୍ତି, ଏମିତି ଗୋଟିଏ କି 2 ବର୍ଷ ନୁହେଁ, ପୁରା 20 ବର୍ଷ ଧରି ସେମାନେ ଏଇ ଯନ୍ତ୍ରଣା ଭୋଗିଲେ। ତ 1918ରେ କଣ୍ଢେଇଟା ଘରକୁ ଆସିଲା। 1919ରେ କିକୁକର ମୃତ୍ୟୁ ହେଲା, ଆଉ ତାପରେ ଆରମ୍ଭ ହେଲା ଦୀର୍ଘ 20 ବର୍ଷର ଏକ ଭୟଙ୍କର ଯାତ୍ରା। ଶେଷରେ ପାଖାପାଖି 1938 ମସିହାରେ ଯେତେବେଳେ ସବୁ ରାସ୍ତା ବନ୍ଦ ହେଇଗଲା, ସେମାନଙ୍କୁ ଏକ ବାଟ ମିଳିଲା। ସେମାନେ କଣ୍ଢେଇଟାକୁ ମାନେଜୀ ନାମକ ଏକ ବୌଦ୍ଧ ମନ୍ଦିରକୁ ନେଇଗଲେ। ସେଠାକାର ସାଧୁମାନେ ତାକୁ ଶୁଦ୍ଧ କରିବାକୁ ବହୁତ ଚେଷ୍ଟା କଲେ, କିନ୍ତୁ କିଛି ବି ଲାଭ ହେଲାନି। ଶେଷରେ ତାର ଅଦ୍ଭୁତ ଶକ୍ତିକୁ ଦେଖି ସେମାନେ ତାକୁ ନଷ୍ଟ ନ କରି ସେଇ ମନ୍ଦିରରେ ହିଁ ରଖିବାକୁ ସ୍ଥିର କଲେ। ଆଚ୍ଛା, ଏବେ ଲାଗୁଥିବ ଯେ କାହାଣୀଟା ଏଇଠି ଶେଷ, କିନ୍ତୁ ନା, ମୋଟେ ନୁହେଁ। ବରଂ ମନ୍ଦିରରେ ପହଞ୍ଚିବା ପରେ ଓକିକୁର ରହସ୍ୟ ଆହୁରି ବଢ଼ିଗଲା। ଆଜିକୁ ପ୍ରାୟ 100 ବର୍ଷ ହେବ କଣ୍ଢେଇଟା ସେଇ ମନ୍ଦିରରେ ଅଛି, ଆଉ ଏତେ ବର୍ଷ ପରେ ବି ତା ସହିତ ଜଡ଼ିତ ଅଲୌକିକ ଘଟଣା ବନ୍ଦ ହୋଇନି। ଲୋକମାନେ ତାକୁ ଦେଖିବାକୁ ଯାଆନ୍ତି, ହେଲେ ଫଟୋ ଉଠେଇବା ମନା। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, କୁହାଯାଏ ଯେ ମନ୍ଦିରର ସାଧୁମାନେ ଆଜି ବି ତାର ବଢ଼ୁଥିବା ଚୁଟିକୁ କାଟନ୍ତି। ଚୁଟି ବଢ଼ିବା କଥା ତ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସୁଛି ତାହା ବୋଧହୁଏ ସବୁଠାରୁ ଭୟଙ୍କର। ତାର ଚେହେରାରେ ଏକ ନୂଆ ପରିବର୍ତ୍ତନ ଦେଖାଯାଉଛି। ଯେଉଁମାନେ ତାକୁ ଏବେ ଦେଖିଛନ୍ତି ସେମାନଙ୍କ କହିବା ଅନୁସାରେ କଣ୍ଢେଇର ପାଟି ଯାହା ସବୁବେଳେ ବନ୍ଦ ଥିଲା, ତାହା ଏବେ ଧୀରେ ଧୀରେ ଖୋଲୁଛି। ଆଉ ସବୁଠୁ ଡରୁଆ କଥା ହେଉଛି ତା ଭିତରେ ଛୋଟ ଛୋଟ ଦାନ୍ତ ଦେଖିବାକୁ ମିଳୁଛି। ତେବେ ଶେଷରେ ପ୍ରଶ୍ନ ସେଇଠି ରହିଯାଉଛି, ଏସବୁ ପଛରେ କାରଣ କ'ଣ? କ'ଣ ସତରେ ଛୋଟ କିକୁକର ଆତ୍ମା ତାର ପ୍ରିୟ କଣ୍ଢେଇ ଭିତରେ ରହିଯାଇଛି? ନା, ଏହା ପଛରେ ଆଉ କିଛି ଗଭୀର, ଅଜଣା ଆଉ ବୋଧହୁଏ ଆହୁରି ଭୟଙ୍କର ରହସ୍ୟ ଲୁଚି ରହିଛି। ଏହାର ଉତ୍ତର ଆଜି ବି କାହା ପାଖରେ ନାହିଁ।